ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ନ୍ୟୁଜ୍ ତ ଖରାପ ଚାଲିଛି, ଠିକ୍ କଥା, ବଟ୍ ତା ଭିତରେ ଗୋଟେ ଭଲ ଜିନିଷ ଆସି ପହଞ୍ଚି କ'ଣ ନା 156 ଟଙ୍କାରେ ଯେଉଁଟା ଆପଣ ଦେଖିପାରୁଛନ୍ତି ଇନ୍ସୁରାନ୍ସ କରିପାରିବେ। କାହା ପାଇଁ ନା କରୋନା ପାଇଁ। ଆକ୍ଚୁଆଲି ସେ ଜିନିଷ ଆକ୍ଚୁଆଲି କମ୍ପାନୀ ଯେଉଁ ଦେଇଛି ସେ କମ୍ପାନୀ ନାଁ ହେଉଛି ଫୋନ୍ପେ କମ୍ପାନୀ। ଫୋନ୍ପେ ସହିତ ଆକ୍ଚୁଆଲି ଅଛି ବାଜାଜ ଏଲିଆନ୍ସ କମ୍ପାନୀ। ଆକ୍ଚୁଆଲି ଫୋନ୍ପେ ଆକ୍ଚୁଆଲି ଇଣ୍ଡିଆନ୍ କମ୍ପାନୀ ଆମେ କହିପାରିବା, ଇ କମର୍ସ କମ୍ପାନୀ, ବାଙ୍ଗାଲୁରୁ ବେଷ୍ଟ କମ୍ପାନୀ। ବାଜାଜ ଏଲିଆନ୍ସ ବି ବାଜାଜ ଆମର ଇଣ୍ଡିଆନ୍ କମ୍ପାନୀ, ପ୍ଲସ୍ ଏଲିଆନ୍ସ ଏସି ଯେଉଁ ଜର୍ମାନୀ ବେଷ୍ଟ କମ୍ପାନୀ, ବଟ୍ ଯାହା ହେଲେ ବି ଦୁଇଟା ଯାକ ଇଣ୍ଡିଆନ୍ ସବସିଡାରୀ ରହିଛି। ତ ତା ଅଣ୍ଡରରେ ଆପଣ 156 ଟଙ୍କାରେ 156 ଟଙ୍କାରେ କରିପାରିବେ କରୋନା ପାଇଁ ଇନ୍ସୁରାନ୍ସ। ଓକେ, ବେନିଫିଟ୍ କ'ଣ ମିଳିବ, କିଏ କରିପାରିବ? ଯାହାକୁ 50 ବର୍ଷରୁ ଏଜ୍ କମ୍ ହୋଇଛି, 50 ବର୍ଷରୁ ଉପର ଏଜ୍ ସେମାନେ କରିପାରିବେ ନାହିଁ। କାରଣ ଅଲରେଡ଼ି ଜଣା ହେଇଛି ସାଇଣ୍ଟିଫିକାଲ ପ୍ରୁଫ୍ରେ 50 ବର୍ଷରୁ ଅଧିକ କିମ୍ବା 60 ବର୍ଷରୁ ଅଧିକ ଏମାନଙ୍କୁ ଅଧିକା ଡିଜିଜ୍ ହେବାର ଚାନ୍ସେସ୍ ଅଛି। ତେଣୁ କମ୍ପାନୀ ସେ ଚାହୁଁନି ସେତେ ବଡ଼ ରିସ୍କ ନେବା ପାଇଁ, ବଟ୍ ଷ୍ଟିଲ୍ ଏତିକି ବି ରିସ୍କ ନେଉଛି ବଡ଼ କଥା ଯେଉଁ ରେଟ୍ରେ ଲୋକ ଏବେ ଆଟାକ୍ କହୁଛନ୍ତି। ତ 50 ବର୍ଷ ଭିତରେ ଥିଲେ ଆପଣ ନିଶ୍ଚିତ ଏ ପାଇଁ କରିପାରିବେ ଇନ୍ସୁରାନ୍ସ 156 ଟଙ୍କାର। କଥା ହେଉଛି କ'ଣ, କେମିତି କରିପାରିବେ, କେତେ ପଇସା ମିଳିବ? ଦେଖନ୍ତୁ, ଯଦି ଆପଣଙ୍କର ହେଇଯାଉଛି ଇନ୍ସୁରାନ୍ସ ତ ଆପଣଙ୍କୁ ମିଳିପାରିବ 50,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। କ'ଣ କ'ଣ ବେନିଫିଟ୍ ମିଳିବ ଦେଖନ୍ତୁ, ତା ଭିତରେ ଆକ୍ଚୁଆଲି ଆପଣଙ୍କର ଯେଉଁ COVID-19 ପାଇଁ ଟେଷ୍ଟ ଆସୁଛି, ଟେଷ୍ଟ ବିଭିନ୍ନ ପ୍ରକାର ନ୍ୟୁଜ୍ରେ ବିଭିନ୍ନ ପ୍ରକାର କଥା ଆସୁଛି କେତେ ପଇସାର ହେଉଛି ବୋଲି, 5,000-10,000 ପାଖାପାଖି ଟେଷ୍ଟ ପାଇଁ ଲାଗିଯାଉଛି। ପ୍ଲସ୍ ତାପରେ ବି ହସ୍ପିଟାଲ ଅଲଗା ଅନ୍ୟାନ୍ୟ ମେଡ଼ିସିନ୍ ଖର୍ଚ୍ଚ ରହିଛି। ବଟ୍ କମ୍ପାନୀ କହିଛି, ଫୋନ୍ପେ କମ୍ପାନୀ, ଯେଉଁଟାକି ଆପଣ ଯେଉଁ ଅନ୍ଲାଇନ୍ ମନି ଟ୍ରାନ୍ସଫର୍ ଫୋନ୍ ପାଇଁ ୟୁଜ୍ କରୁଥିଲେ ସେଇ ଫୋନ୍ପେ କଥା କୁହାହେଉଛି। ତ ସେଥିରେ ଆପଣ କଲେ ଆପଣଙ୍କୁ 50,000 ପର୍ଯ୍ୟନ୍ତ ହସ୍ପିଟାଲ ଆଡ଼ମିସନ୍ ଠୁ ନେଇକି ପ୍ଲସ୍ ଆପଣଙ୍କର କିଟ୍ ଟେଷ୍ଟ ନେଇକି ଆଫ୍ଟର ହସ୍ପିଟାଲ ପରେ ଯଦି ବି କିଛି ମେଡ଼ିସିନ୍ ଆଣୁଛନ୍ତି ସେ ପାଇଁ ବି ଆପଣଙ୍କୁ କମ୍ପାନୀ ପେ କରିବ। ବଟ୍ ହଁ, ଆପଣ 50 ବର୍ଷରୁ କମ୍ ଏଜ୍ ହେଇଥିବା ଦରକାର, 50,000 ପର୍ଯ୍ୟନ୍ତ କମ୍ପାନୀ ଆପଣଙ୍କୁ ଖର୍ଚ୍ଚ କରିବ। ସରକାରଙ୍କ ତରଫରୁ ଡେଫିନେଟ୍ଲି ଆପ୍ରୁଭାଲ୍ ପାଇଛନ୍ତି, ତାପରେ ଏସବୁ ଜିନିଷ କରାହେଉଛି। ତ କେମିତି କରିବେ, ଫୋନ୍ ପେ ଆକ୍ଚୁଆଲି ଅଛି ଯେଉଁ ସେ ସାଇଟ୍ରେ ଯାଇକି ଅନ୍ଲାଇନ୍ ରେଜିଷ୍ଟ୍ରେସନ୍ ମାରିବେ କି କରୋନା ପାଇଁ ଯେଉଁ ଅଛି ଇନ୍ସୁରାନ୍ସ ସେ ପାଇଁ ମାରିଲେ ତ ଡେଫିନେଟ୍ଲି ବାହାରେ ଆସିବ। ସେଥିରେ ଯାଇକି ରେଜିଷ୍ଟ୍ରେସନ୍ କଲେ ନା, ଏଜ୍ ବାକି ସବୁ ଜିନିଷ ମାଗୁଛି, ଫର୍ମ ଆସୁଛି, ଫିଲ୍ଅପ୍ କରିବେ, ଲାଷ୍ଟରେ 156 ଟଙ୍କା ପେମେଣ୍ଟ ମାଗିବ ଅନ୍ଲାଇନ୍ରେ। ପେମେଣ୍ଟ ହେଇଗଲେ ଆପଣ ଇନ୍ସୁରାନ୍ସ ହେଇଯିବ। ଯଦି ଆପଣ କେବେ ଏଥିରେ ଶିକାର ହେବେ, ନିଶ୍ଚିତ ଭାବରେ କମ୍ପାନୀ ତରଫରୁ ଆପଣଙ୍କୁ 50,000 ପର୍ଯ୍ୟନ୍ତ ମିଳିପାରିବ ସହାୟତା, ଯେଉଁଟାକି ଭଲ ଜିନିଷ, କାହିଁକିନା ସରକାର ତରଫରୁ ସମସ୍ତଙ୍କୁ ଆଉ ମାନେ ଦେଇ ହେଉନି ସାହାଯ୍ୟ ଆମେ କହିପାରିବା। ତେଣୁ ଯଦି ନିଜ ଖର୍ଚ୍ଚ ନିଜେ ଉଠାଇ ପାରନ୍ତି, ସରକାରର ବଡ଼ ଗୋଟେ କହିପାରିବା ଆମେ କ'ଣ ବର୍ଡନ୍ ଯେଉଁ କମିଯିବ। ଭାବୁଛି ଏଥିରୁ କିଛି ଆପଣଙ୍କୁ ଶିଖିବା ମିଳିଥିବ ଭଲ ନ୍ୟୁଜ୍ରୁ। ଯଦି ଶିଖିବା ମିଳୁଛି, ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।